বিজু জনতা দল ও বিধানসভা নির্বাচন শহে কোটি রুর্ধ্ব সিট এবং লোকসভা নির্বাচন সতর রু অধিক সিট জিত যাচ্ছি মুখ্যমন্ত্রী শ্রী নবীন পটনা বিকাশ মূলক কার্য এবং জনকল্যাণ কার্য সহিত ফাইভ টি প্রকরণে ওড়িশার প্রকার ভাবে রূপাণ চালছে পাই। ସେଇ ବିକାଶମୂଳକ କାର୍ଯ୍ୟ ପାଇଁ ଆଜି ରାଜନୈତିକ ଦୃଷ୍ଟିରୁ ବିଜୁ ଜନତା ଦଳ ଏକ ସୁଦୃଢ ସ୍ଥିତିରେ ସୁଦୃଢ ସ୍ଥାନରେ ଅଛି ଆସନ୍ତା ନିର୍ବାଚନରେ ଆପଣ ଜାଣି ଖୁସି ହେବେ ଯେ ବିଜୁ ଜନତା ଦଳ ଓଡ଼ିଶା ବିଧାନସଭା ନିର୍ବାଚନରେ ଶହେ କୋଡ଼ିଏରୁ ଉର୍ଦ୍ଧ ସିଟ ଏବଂ ଲୋକସଭା ନିର୍ବାଚନରେ ସତରରୁ ଅଧିକ ସିଟ ଜିତିବାକୁ ଯାଉଛି ସାଢେ ଚାରି କୋଟି ଓଡିଶାବାସୀଙ୍କର ଆଶୀର୍ବାଦ କ୍ରମେ ସେମାନେ ମନ ବନେଇ ସାରିଛନ୍ତି ଯେ ତାଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ସେମାନେ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଏବଂ କରିବେ ଏବଂ ରେକର୍ଡ ସଂଖ୍ୟକ ସିଟ ଜିତେଇକିରି ସେମାନେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଆଶୀର୍ବାଦ আমি দেখছোটি নেছি সে বিজু জনতা দল কাছি সেমান জনবিরোধী কাজ সে বিজু জনতা দলর টিকেট মিলি সে বিজু জনতা দলরে তাছাড়া ভবিষ্যত না সে ଆପଣ କହିବେ ଏ ପ୍ରକାର ଲୋକଙ୍କୁ କାହିଁକି ପାଛୋଟି ନଉଛି ଏଥିପାଇଁ ପାଛୋଟି ନଉଛି କାରଣ ଶହେ ସତଚାଳିଶ ବିଧାନସଭା ଏବଂ ଏକୋଇଶ ଲୋକସଭା ସିଟରେ କ୍ୟାଣ୍ଡିଡେଟ ନାହାନ୍ତି ପ୍ରତ୍ୟାଶୀ ନାହାନ୍ତି ସେଥିପାଇଁ ଏ ପ୍ରକାର ନେତା ଯୋଉମାନେ ଜନବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ତଡା ହେଇଥିଲେ ଯୋଉମାନଙ୍କୁ କି ବିଜୁ ଜନତା ଦଳ ଟିକେଟ ଦବ ନାହିଁ କିଛି ସମ୍ଭାବନା ନାହିଁ কিংবা বিজু জনতা দলরে যু কিন্তু ভবিষ্যৎ না সেই প্রকার লোক পাঁচটি সবিশেষে এত যে মানে মাখ্যমন্ত্রী শ্রী নবীন পটনা নেতৃত্ব বিজু জনতা দল সবুলে ওড়শা বা কার্যের কার্যরত রয়েছে ওড়শার বিকাশে কার্যরত রয়েছে ওড়শা বা সহ আমি অছু